2 ଦିନ ପୂର୍ବରୁ ମୁଁ ଅଫିସରେ ବସିଥିବା ସମୟରେ ଗୋଟେ ଛୋଟ ଚଢ଼େଇ ଖଣ୍ଡି ଉଡ଼ା ଦେଇ ମୋ ଅଫିସ ରୁମରେ ଆସିକି ପଡ଼ିଗଲା। ସେ ବହୁତ ଛୋଟ ଥିବାରୁ ଭଲସେ ଉଡ଼ି ପାରୁନଥିଲା। କିଛି ସମୟ ପରେ ତା ମା ନ ଆସିବାରୁ କାଳେ କୁକୁର ବିଲେଇ କାମୁଡ଼ି ଦେବେ ବୋଲି ମୁଁ ତାକୁ ମୋ ରୁମକୁ ନେଇକି ପଳେଇ ଆସିଲି। ତାପରେ ମୁଁ ଆଉ ମୋ ଭଉଣୀ ମିଶି ସେ କ'ଣ ଖାଇବ ବୋଲି ଗୁଗୁଲ ସର୍ଚ୍ଚ କରି ତାକୁ ଟଫରେ ଖାଇବାକୁ ଦେଲୁ। ତାପରେ ସକାଳ ହେଲା ପରେ ମୁଁ ତାକୁ ଯୋଉଠୁ ପାଇଥିଲି, ସେଇ ଜାଗାକୁ ନେଇକି ଗଲି। ତାପରେ ମୁଁ ସେଇ ଜାଗାରେ ପହଞ୍ଚିବା ପରେ ସେ କୁନି ଚଢ଼େଇଟାକୁ ଯେତେବେଳେ ମୁଁ ପେଟିରୁ ବାହାର କଲି, ସେ ଉଡ଼ି ଆସି ମୋ ଛାତି ଉପରେ ବସି ପଡ଼ିଲା, ଯେପରିକି ସେ ମୋ ବହୁତ ନିଜର। ସେ ମୋତେ ଛାଡ଼ିକି ଯିବାକୁ ଇଚ୍ଛା କରୁନଥିଲା ଆଉ ମୋ ଛାତିରେ ବସି ଘୁରି ଘୁରି ମୋତେ ଖାଲି ଅନାଉଥିଲା, ସତେ କି ଯେପରି ମୋ ପାଖକୁ ସେ ଯିବାକୁ ଇଚ୍ଛା ନାହିଁ। ଏପରି କିଛି ସମୟ ମୋ ଛାତିରେ ବସିଲା ପରେ ସେ ତାର ଖଣ୍ଡି ଉଡ଼ା ଦେଇ ଗଛ ଡାଳରେ ଯାଇକି ବସି ପଡ଼ିଲା। ମୁଁ ସେଠି କିଛି ସମୟ ଅପେକ୍ଷା କଲା ପରେ ତାପରେ ଦେଖିଲି, ତାର ସେ କିଚିରି ମିଚିରି ଶବ୍ଦ ଶୁଣି ତା ମା ସେ ଜାଗାକୁ ଆସିକି ପହଞ୍ଚିଗଲା। ତାପରେ ସେ ତା ମାଆକୁ ଦେଖି ବହୁତ ଖୁସି ହେଲା ଏବଂ ତା ମା ତା ଛୁଆକୁ ଦେଖି ବହୁତ ଖୁସି ହେଲା। ଆଉ ଆକୁ ଦେଖିଲା ପରେ ମୋ ମନ ବହୁତ ଖୁସି ହେଇଗଲା। ଜଗନ୍ନାଥ ସବୁବେଳେ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ।